ଦେଶର ସର୍ବପୁରାତନ ରାଜନୈତିକ ଦଳର କିଏ ହେବ ମୁଖିଆ? ହାତର ହାତ ମୁଠାକୁ ଟାଡ଼ କରିବାର କମାଣ କିଏ ସମ୍ଭାଳିବ? 2024 ଯୁଦ୍ଧ ପୂର୍ବରୁ କିଏ ହେବ କଂଗ୍ରେସ ରଥର ସାରଥି? ଏଣେ ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ ପଚରାଯାଇଥିବା ବେଳେ ତାଙ୍କ ଉତ୍ତର ମଧ୍ୟ ଶୁଣି ନିଅନ୍ତୁ। କଂଗ୍ରେସ ପାର୍ଟି ଇଲେକ୍ସନ ଇଜ୍ ଗୋଇଂ ଟୁ ଟେକ୍ ପ୍ଲେସ୍। Who is going to fight the Congress party election? But you do not do this about any other political party in the country. You do not ask this question about the BJP. You do not ask this question about the RSS. You do not ask this question about the communists. You do not ask this question about the Samajwadi, about the BSP. You don't ask this question. Rahul pache chidi jantu jetebele goti drore sabhapati chauki pai music chair bhale sthiti upuje nua nua na ଭିନ୍ନ ଭିନ୍ନ ନେତା ପ୍ରତିଦିନ ଦାବେଦାରୀ ପେଶ କରନ୍ତି, ସେତେବେଳେ ଏଭଳି ପ୍ରଶ୍ନ ତ ସ୍ୱାଭାବିକ। ଅଶୋକ ଗେହଲଟ ନା ମନୀଷ ତିୱାରୀ ନା ଶଶି ଥରୁର? ଶଶି ଥରୁର ଖୁଲମଖୁଲା ସଭାପତି ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିସାରିଛନ୍ତି, ସୋନିଆଙ୍କୁ ଭେଟି ପରମିଶନ ଆଣିସାରିଛନ୍ତି। ତଥାପି ଦଳ ଭିତରୁ ହିଁ ତାଙ୍କୁ ଜୋରଦାର ବିରୋଧ ଆରମ୍ଭ ହେଲାଣି। କଂଗ୍ରେସ ମୁଖପାତ୍ର ଗୌରବ ବଲ୍ଲଭ ଖୁଲମଖୁଲା ଟ୍ୱିଟରରେ ଲେଖିଛନ୍ତି, ଗୋଟିଏ ପଟେ କାର୍ଯ୍ୟକର୍ତ୍ତା ଓ ଗ୍ରାଉଣ୍ଡ ଜିରୋରେ ଥିବା ଅଶୋକ ଗେହଲଟ, ଯାହା ପାଖରେ ତିନିଥର କେନ୍ଦ୍ରମନ୍ତ୍ରୀ, ତିନିଥର ମୁଖ୍ୟମନ୍ତ୍ରୀ, ପାଞ୍ଚଥର ସାଂସଦ ଓ ପାଞ୍ଚଥର ବିଧାୟକ ବନିବାର ଅଭିଜ୍ଞତା ରହିଛି, ଯେ ସିଧା ଟକ୍କରରେ ମୋଦି ଶାହଙ୍କୁ ମାତ ଦେଇଛନ୍ତି, ଯାହାର 45 ବର୍ଷର ନିଷ୍କଳଙ୍କ ରାଜନୈତିକ ଜୀବନ ରହିଛି। ଅନ୍ୟପଟେ ଶ୍ରୀ ଶଶି ଥରୁର ସାହେବଙ୍କର ଗତ 8 ବର୍ଷରେ ପାର୍ଟି ପାଇଁ ଗୋଟିଏ ମାତ୍ର ପ୍ରମୁଖ ଯୋଗଦାନ ରହିଛି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ସେତେବେଳେ ଚିଠି ପଠାଇଥିଲେ ଯେତେବେଳେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏଭଳି କାମ ନା କେବଳ ମୋତେ ବରଂ କୋଟି କୋଟି କାର୍ଯ୍ୟକର୍ତ୍ତାଙ୍କୁ ପୀଡ଼ା ପହଞ୍ଚାଇଛି, ତେଣୁ ଚୟନ ବହୁତ ସରଳ ଓ ସ୍ପଷ୍ଟ। ଅବଶ୍ୟ ମୁଖପାତ୍ର ଥିବା କାରଣରୁ ଗୌରବ ବଲ୍ଲଭଙ୍କୁ ଏନେଇ ତାଗିଦ କରିଛନ୍ତି ଜୟରାମ ରମେଶ, କିନ୍ତୁ ଥରୁଙ୍କ ନାଁରେ କେଉଁଠି ନା କେଉଁଠି କେ ରହିଛି? ଏବେ ଚର୍ଚ୍ଚା ହେଲାଣି ଯେ G23 ଗ୍ରୁପ୍ର ଆଉ ଜଣେ ମେମ୍ବର ମନୀଷ ତିୱାରୀ ମଧ୍ୟ ସଭାପତି ଦୌଡ଼ରେ ଅଛନ୍ତି। ଦିଗ୍ବିଜୟ ସିଂଙ୍କୁ ମଧ୍ୟ ସଭାପତି ହେବା ନେଇ ପ୍ରଶ୍ନ ପଚାରିଲା ବେଳେ ସେ ମଧ୍ୟ ବୁଲେଇ ବଙ୍କେଇ ଉତ୍ତର ରଖୁଛନ୍ତି। ଏଭଳି ସ୍ଥିତିରେ ରାହୁଲ ଗାନ୍ଧୀ ପୁଣି ଥରେ ଗାନ୍ଧୀ ପରିବାରରୁ କେହି ଅଧ୍ୟକ୍ଷ ହେବାର ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। तो और लोग भी सामने भर सकते हो क्या? आप भी नॉमिनेशन फाइल करने कर सकते हैं क्या? आप 30 तारीख इंतजार करिए। इन द लास्ट प्रेस कॉन्फ्रेंस आई मेड माय पोजीशन वेरी क्लियर, यू नो, एंड दैट रिमेन्स माय पोजीशन। खाली सभापति नुहे, एका संगरे राजस्थान मुख्यमंत्री पद पर मध्य दंगल आरंभ हुई छि। राहुल गांधी गतकली कोनोसी व्यक्ति दुईटी पदरे रही परिबे नाही बोली स्पष्ट करथिले। ଅଶୋକ ଗେହଲଟ ଆଜି କୋଚିରେ ରାହୁଲ ଗାନ୍ଧୀଙ୍କୁ ସଭାପତି ହେବା ପାଇଁ ମନେଇବାକୁ ପ୍ରୟାସ କରି ବିଫଳ ହେବା ପରେ କଂଗ୍ରେସ ଅଧ୍ୟକ୍ଷ ପାଇଁ ନିଜେ ନୋମିନେସନ ଭରିବେ ବୋଲି ସ୍ପଷ୍ଟ କରିଛନ୍ତି। ତେଣୁ ଗେହଲଟଙ୍କ ଅନୁପସ୍ଥିତିରେ ରାଜସ୍ଥାନରେ କିଏ ରାଜ କରିବ ସେ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଏଭଳି ସ୍ଥିତିରେ ବୁଧବାର ଦିଲ୍ଲୀ ଆସି ସୋନିଆ ଗାନ୍ଧୀଙ୍କୁ ଭେଟିଥିବା ବେଳେ ମୌକା ଦେଖି ଭାରତ ଯୋଡ଼ ଯାତ୍ରାରେ ପହଞ୍ଚିଥିଲେ ସଚିନ ପାଇଲଟ। ତେଣୁ ରାଜସ୍ଥାନ କକ୍ପିଟ୍ରେ ପାଇଲଟ ବସିବା ସମ୍ଭାବନା ଦେଖାଯାଉଥିବା ବେଳେ ଅଶୋକ ଗେହଲଟ କିନ୍ତୁ ସେଥିରେ ରୋକ ଲଗାଇବାର ପୂରା ପ୍ରୟାସ କରିବେ। ଏଭଳି ସ୍ଥିତିରେ କଂଗ୍ରେସ ଅଧ୍ୟକ୍ଷ ସହ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଚୌକି ପାଇଁ ରଣ ମଧ୍ୟ ବେଶ୍ ଇଣ୍ଟରେଷ୍ଟିଂ ହେବ। ବିଜେପି ମଧ୍ୟ ସଭାପତି ନିର୍ବାଚନକୁ ନେଇ ଏବେ ଆକ୍ରମଣାତ୍ମକ ହୋଇଛି। देखता हूँ ये पार्टी इनर डेमोक्रेसी की बात है, एक नई शुरुआत हम लोग करें सब मिलके। ये तो हमारे जो जनरल सेक्रेटरी इंचार्ज हैं मिस्टर अजय माकन, वो और कांग्रेस प्रेसिडेंट सोनिया जी, वो लोग फैसला करेंगे कि अब मान लीजिए मैं अध्यक्ष बन रहा हूँ तो क्या प्रक्रिया हो वहाँ पर, कब हो प्रक्रिया। I have conveyed my suggestions to the leadership. The decision finally will be taken by the Congress leadership. Whatever decision the leadership takes, it will be acceptable to everybody. What will happen in Rajasthan after he becomes the president, if he becomes the president? He says that Sonia Gandhi, the president of the party, and Ajay Makan, the general secretary, will decide. He does not say the Congress MLAs will decide. This means
that the new incoming so-called elected president of the Congress is nothing but a handmaiden, a rubber stamp, a puppet, a proxy of the Gandhi family. କଂଗ୍ରେସରେ ଅଧ୍ୟକ୍ଷ ଆସନକୁ ନେଇ ପ୍ରତିଦିନ ନୂଆ ନୂଆ ନେତାମାନଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ତେବେ ଆସନ୍ତାକାଲିଠାରୁ ସଭାପତି ନିର୍ବାଚନ ପାଇଁ ନୋମିନେସନ ଆରମ୍ଭ ହୋଇଥିବା ବେଳେ 30 ତାରିଖ ସୁଦ୍ଧା ପୁରା ପିକ୍ଚର କ୍ଲିୟର ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।